ଅଷ୍ଟ୍ରେଲିଆ ସିରିଜ ପାଇଁ ଦୁଇ ଦଳ ଘୋଷଣା। ଜାଣନ୍ତୁ ପ୍ରଥମ ଦିନିକିଆରେ କେଉଁ ଖେଳାଳି, ଦ୍ୱିତୀୟ ଦିନିକିଆରେ କେଉଁ ଖେଳାଳି, ତୃତୀୟ ଦିନିକିଆରେ କେଉଁ ଖେଳାଳିକୁ ସାମିଲ କରାଗଲା ଏବଂ ଭାରତକୁ ଟକ୍କର ଦେବା ପାଇଁ ଅଷ୍ଟ୍ରେଲିଆ ଦଳରେ କେଉଁ ଖେଳାଳି ସାମିଲ ହୋଇଛନ୍ତି। ଏସିଆ କପ୍ 2023ର ଟାଇଟଲ ଜିତିବା ପରେ ଏବେ ଭାରତୀୟ ଦଳ ସେପ୍ଟେମ୍ବର 22ରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଏଥିପାଇଁ ସୋମବାର ଜାତୀୟ ଚୟନକର୍ତ୍ତା 15 ଜଣିଆ ଦଳ ଘୋଷଣା କରିଛନ୍ତି। ପ୍ରଥମ ଦୁଇଟି ଏବଂ ଶେଷ ଦିନିକିଆ ପାଇଁ ଭିନ୍ନ ଭିନ୍ନ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କେଏଲ୍ ରାହୁଲଙ୍କୁ ଅଧିନାୟକ କରାଯାଇଛି। କିନ୍ତୁ ତୃତୀୟ ଦିନିକିଆରେ ବିଶ୍ରାମ ପାଇଥିବା ଖେଳାଳି ଫେରିବେ ଏବଂ ରୋହିତ ଶର୍ମା ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ପ୍ରଥମ ଦୁଇଟି ଦିନିକିଆରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡିଆ, କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ସବୁଠୁ ବଡ଼ କଥା, ଦିନିକିଆ କ୍ରିକେଟରେ ରବିଚନ୍ଦ୍ର ଅଶ୍ୱିନଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରବୀନ୍ଦ୍ର ଜାଡେଜାକୁ ଉପଅଧିନାୟକ ଦାୟିତ୍ୱ କରାଯାଇଛି। ପ୍ରଥମ ଦୁଇଟି ମ୍ୟାଚ୍ ପରେ ଋତୁରାଜ ଗାଇକ୍ୱାଡ ତୃତୀୟ ଦିନିକିଆରେ ଉପଲବ୍ଧ ରହିବେ ନାହିଁ। ଭାରତ ପାଇଁ ଆଶ୍ୱସ୍ତିକର ଖବର, ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳିବେ। ଆୟର ଏସିଆ କପ୍ରେ କେବଳ 2 ମ୍ୟାଚ୍ ଖେଳିପାରିଥିଲେ, ପରେ ଆହତଜନିତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ଅବଶିଷ୍ଟ ମ୍ୟାଚ୍ ଖେଳିପାରି ନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ 2 ମ୍ୟାଚ୍ ପାଇଁ ଭାରତୀୟ ଦଳ କେଏଲ୍ ରାହୁଲ ଅଧିନାୟକ ଏବଂ ୱିକେଟ୍ କିପର ରବୀନ୍ଦ୍ର ଜାଡେଜା, ଉପଅଧିନାୟକ ଋତୁରାଜ ଗାଇକ୍ୱାଡ, ଶୁଭମାନ ଗିଲ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ ୱିକେଟ୍ କିପର, ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଚନ୍ଦ୍ର ଅଶ୍ୱିନୀ, ଯଶପ୍ରୀତ ବୁମ୍ରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କିଷ୍ଣା। ତୃତୀୟ ଦିନିକିଆ ପାଇଁ ଭାରତୀୟ ଦଳ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡିଆ ଉପଅଧିନାୟକ, ଶୁଭମାନ ଗିଲ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ୱିକେଟ୍ କିପର, ଇଶାନ କିଶନ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ରବିଚନ୍ଦ୍ର ଅଶ୍ୱିନୀ, ଯଶପ୍ରୀତ ବୁମ୍ରା, ମହମ୍ମଦ ସାମି, ମହମ୍ମଦ ସିରାଜ। ଭାରତ ଓ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ଖେଳ ସୂଚୀ। ପ୍ରଥମ ଦିନିକିଆ ସେପ୍ଟେମ୍ବର 22 ମୋହାଲି, ଦ୍ୱିତୀୟ ଦିନିକିଆ ସେପ୍ଟେମ୍ବର 24 ଇନ୍ଦୋର, ତୃତୀୟ ଦିନିକିଆ ସେପ୍ଟେମ୍ବର 27 ରାଜକୋଟ। ଅଷ୍ଟ୍ରେଲିଆ ଘୋଷିତ ଦଳ ପ୍ୟାଟ୍ କମିନ୍ସ ଅଧିନାୟକ, ସିନ୍ ଏବର୍ଟ, ଆଲେକ୍ସ କେରି, ନାଥନ୍ ଏଲିସ୍, କ୍ୟାମେରନ୍ ଗ୍ରୀନ୍, ଜୋସ୍ ହାଜେଲୁଡ୍, ଜୋସ୍ ଇଂଲିଶ, ସ୍ପେନ୍ସର ଜନ୍ସନ୍, ମାର୍ଚନ୍ ଲେବୁସନ୍, ମିଚେଲ୍ ମାର୍ଚ, ଗ୍ଲେନ୍ ମ୍ୟାକ୍ସୱେଲ୍, ତନବୀର ସାଙ୍ଗା, ମ୍ୟାଥ୍ୟୁ ସଟ୍, ଷ୍ଟିଭ୍ ସ୍ମିଥ୍, ମିଚେଲ୍ ଷ୍ଟାର୍କ, ମାର୍କସ୍ ଷ୍ଟୋଇନିସ୍, ଡେଭିଡ୍ ୱାର୍ନର୍ ଓ ଆଡମ୍ ଜାମ୍ପା।